ବିକରେ ଫୁଟଇ କମଳ ଉଠୁଲେ ଉଠନ୍ତି ବିହଙ୍ଗମ ଦଳ ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତେ ବିଳସେ ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନିଉନ ସୁପ୍ତ ସିଂହ ମୁଖେ ନ ପଶେ ଆହାର ଶ୍ରମେ ପିପିଲିକା ପୁରାଏ ଭଣ୍ଡାର ଶ୍ରମେ ପିପିଲିକା ପୁରାଏ ଭଣ୍ଡାର ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ ଗଜସିଂହ ବ୍ୟାଘ୍ର ଦେହେ ଅଛି ବଳ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ କୌଶଳ ଜନକ ଜ୍ଞାନ ଅଟେ ସିନା ଜମି ନ ପାରେ ଜ୍ଞାନ ଭାଷା ବିନା ଭାଷା ଯୋଗୁ ସିନା ତମି ଜୀବ ଗଣ ମାନକ କରନ୍ତି ବିଶ୍ୱରାଜପଣ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଧନ କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ ଉଚ୍ଚଭାଷୀ ଲୋକେ ତାକୁ ନିଜ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ ଯେ ନର ନ ବୁଝେ ମାନ ଅପମାନ ନୁହଁ କି ସେହୁ ପଶୁର ସମାନ ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ କାହିଁ ତାର ରାଜ ଦୁଆରେ ସମ୍ମାନ ଉଚ୍ଚ ହେବା ପାଇଁ କର ଯେବେ ଆଶା ଉଚ୍ଚ କର ଆଗେ ନିଜ ମାତୃଭାଷା ନାହିଁ ଯେବେ ହୃଦେ ଉଚ୍ଚ ବିଳାସ କର ଆମୋଦର ପଲକେ ବିଳାସ ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର ଉଚ୍ଚ ପଦ ପାଇଁ ଡାକିଲେ ରାଜନ କେତେ ଉଚ୍ଚ ତହିଁକି ଭଜନ ତହିଁରୁ ବୁଝିବ ନିଜେ କେଡ଼େ ଦିନ କରିଅଛ ପୁଣି ମାତୃଭାଷାହୀନ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ ଉଠ ଭାଇ ଉଠ ନବୀନ ଆଲୋକେ ଶୋଇଥିଲେ ଚାହିଁ ହସୁଥିବେ ଲୋକେ ଶୁଭ କର୍ମ ପଥେ ହୁଏ ଅଗ୍ରସର ଚକ୍ଷୁ ମଳିବାକୁ ନାହିଁ ଅବସର ମାତୃଭୂମି ମାତୃଭାଷାର ବଦନ ଗୀତ କର ଦେଇ ଧନ ଧ୍ୟାନ ମନ ଶୁଭ ପଥେ ବିଭୁ କରିବେ ମଙ୍ଗଳ ଶୁଭ କର୍ମେ ହେବ ଜୀବନ ସଫଳ ଶୁଭ କର୍ମେ ହେବ ଜୀବନ ସଫଳ।